ଯେ ପ୍ରକୃତରେ ଯଦି ଜଣେ ପୋଲିସ ଅଧିକାରୀ ପଲିଟିକାଲ ଏଜେଣ୍ଟ ଭାବରେ କାମ କରେ କୌଣସି ଥାନା, ଆପଣ ତ ଅଭିଯୋଗ କରୁଛନ୍ତି ଯେ ସବୁ ଥାନାରେ ଯେଉଁମାନେ କାମ କରୁଛନ୍ତି ସମସ୍ତେ ବିଜେଡ଼ିର ଏଜେଣ୍ଟ, ଏଠି ଓଲଟା ଅଭିଯୋଗ କରୁଛି ବିଜେଡ଼ି ଯେ ବାଁଶଳ ଥାନାରେ ଯିଏ ଏସ୍ଆଇ ଅଛନ୍ତି ବେହେରାବୁ ସେ ବିଜେପିର ଏଜେଣ୍ଟ, ଏ ଅଭିଯୋଗ ବିଜେଡ଼ି କରୁଛି। ଗୋଟିଏ ଖାଲି କଥା କହିବି, ନିଜେ କାଚ ଘରରେ ରହିକି ଅନ୍ୟକୁ ପଥର ଆଜ୍ଞା ଫିଙ୍ଗନ୍ତୁନି। ଓଡ଼ିଶାର ଲୋକ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଥାନା ଆଉ ପୋଲିସ ପରେ କେମିତି ଚାପ ପକେଇ ନିଜ କାର୍ଯ୍ୟ ହାସଲ କରେ, ଏଇଟା ଓଡ଼ିଶାବାସୀ ଜାଣିଛନ୍ତି। ଦ୍ୱିତୀୟ କଥା ହେଉଛି, ସେ ଯେତେବେଳେ କହୁଛନ୍ତି ଯେ ସେ ଏସ୍ଆଇ ବିରୁଦ୍ଧରେ କିଛିଟା କଥା କହିଲେ, ଆପଣ ଜାଣି ରଖିବା ଉଚିତ ସେ ଜଣେ ବିଧାୟକ ଅଛନ୍ତି, ଏସ୍ଆଇଙ୍କ ଉପରେ ଆଇଆଇସି ଅଛନ୍ତି, ତାଙ୍କ ଉପରେ ଏସ୍ଡିପି ଅଛନ୍ତି, ଏସ୍ପି ମହୋଦୟ ଅଛନ୍ତି, ତାଙ୍କ ସୁପରଭିଜନ କରିବା ପାଇଁ ସମସ୍ତେ ଅଛନ୍ତି। ତ ଯଦି ଏସ୍ଆଇ କିଛି ଭୁଲ କରିଛନ୍ତି, ବିଧାୟକ ଏଟାକୁ ଉପର ସ୍ତରରେ ଏସ୍ପିଙ୍କୁ ଜଣେଇ ପାରିଥାନ୍ତେ, ଏସ୍ଡିପିଙ୍କୁ ଜଣେଇ ପାରିଥାନ୍ତେ। ଜଣେ ଲୋକ ପ୍ରତିନିଧି କେତେ ଦୂର ତାଙ୍କର ମାନେ ନୈତିକତା ଅଛି, ଜଣେ ଏସ୍ଆଇଙ୍କୁ ଅଭଦ୍ର ଭାଷା କହି ସ୍ଲାଙ୍ଗ ଲାଙ୍ଗୁଏଜରେ ଧମକେଇବା, ଯଦି ଏସ୍ଆଇ ଭୁଲ କରୁଛନ୍ତି ତ ଏଟା ଏସ୍ପିଙ୍କୁ ଜଣେଇଥାନ୍ତେ, କିନ୍ତୁ ଏମିତି ସିଧାସଳଖ ଭାବେ ଫୋନରେ ଧମକେଇବା। ଆଉ ଧନ୍ୟବାଦ ଦେବି ପାର୍ଥ ବାବୁଙ୍କୁ, ସେ ଆକ୍ସେପ୍ଟ କରୁଛନ୍ତି, ଇଏ କହିଛନ୍ତି ବିଧାୟକ, ଇଏ ଅଡ଼ିଓ ମିଛ ନୁହଁ, ଇଏ ଅଡ଼ିଓ ସତ, ଆଉ ସିଏ ଧମକେଇଛନ୍ତି।